ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ପ୍ରସ୍ତୁତ କରିବା ରାଗ ପାଣି, ଯାହାକି ଖାସ ଥଣ୍ଡା ପାଇଁ ବହୁତ ଭଲ। ସେଥିପାଇଁ ମୁଁ ନେଇଛି ରସୁଣ, ଅଦା, ସୋରିଷ, ଶୁଖିଲା ଲଙ୍କା, ବାଇଗଣ ଆଉ ଆମ୍ବୁଲ ଦୁଇଟି। ମୁଁ ବର୍ତ୍ତମାନ ସୋରିଷ, ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଭଲସେ ଗ୍ରାଇଣ୍ଡର କରିନେବି। ମୁଁ ମସଲା ଗ୍ରାଇଣ୍ଡର କରିନେଇଛି। ଏବେ ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଲି। ସେଥିରେ ତେଲ ଟିକେ ଦେଇଦେଲି। ତେଲ ତାତିଲା ପରେ ସେଥିରେ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ରସୁଣ ଛେଚିକି ରଖିଥିଲି, ତାକୁ ପକେଇ ନେଲି। ରସୁଣ ଭଲସେ ଭାଜି ହେଇଗଲା। ତାପରେ ମୁଁ ମସଲା ଦେଇଦେଲି। ମସଲାରେ ମୁଁ ଟିକେ ଅଳ୍ପ ହଳଦୀ ଦେଲି ଆଉ ଲୁଣ ଦେଇନେଲି। ତାକୁ ଭାଜିଲି ଟିକେ। ଆମେ ମସଲାକୁ ବେଶୀ ସମୟ ଭାଜିବାନି, ନହେଲେ ସୋରିଷ ବଟା ପିତା ଲାଗିବ। ତାପରେ ମୁଁ ସେଥିରେ ପାଣି ଦେଇଦେଲି। ତା ପାଣି ଦେଇକି ଘୋଡ଼େଇ ନେଲି। ଦେଖନ୍ତୁ, ପାଣି ପୁରା ଫୁଟିଗଲା। ତାପରେ ମୁଁ ବାଇଗଣ ଆଉ ଦୁଇଟା ଆମ୍ବୁଲ ଦେଇଦେଲି। ତା ସହ ଅଳ୍ପ ଟିକେ ଲୁଣ। ମୁଁ ଯେହେତୁ ମସଲାରେ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି ଆଉ ବାଇଗଣ ମଧ୍ୟ ସିଝିଗଲାଣି। ଏହି ରାଗ ପାଣି ଥଣ୍ଡା ଖାସକୁ ବହୁତ ଆରାମ